ଜଗନ୍ନାଥ ପ୍ରଧାନ ନେତା ହିସାବରେ ନେତା ଭଲ, ନୀତି ଭଲ। ତା ଛଡ଼ା ସିଏ ଆମେ ହଁ ଜାଣିଛୁ ସେ ଦୁଇଥର ହାରିଛନ୍ତି, ବାକି ହାରିବାର ଡେ ୱାନ୍ଠୁ ସେ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସିଏ ହେଉଛି ବସ୍ତି ବାସିନ୍ଦାଠୁ ହଉ କିମ୍ବା ଇଣ୍ଟେଲେକ୍ଚୁଆଲ ଲୋକ ଘରମାନଙ୍କରେ ହଉ, ସବୁଥିରେ ସେ କାମଥିରେ ଜଡ଼ିତ ହୋଇ ରହିଛନ୍ତି। ଆମେ ଜାଣିଛୁ ସିଏ ପ୍ରତ୍ୟେକ ଗରିବ ପରିବାରଙ୍କୁ ସେ ପେଟ ଚିହ୍ନିଛନ୍ତି। ତେଣୁ ତାଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ମୁଣ୍ଡକୁ ଛାଟ ପେଟକୁ ଭାତ। ଏଇ ଉଦ୍ଦେଶ୍ୟ ନେଇକିନା ହେଉଛି ସେମାନେ ହେଉଛି ସିଏ ହେଉଛି ଆଜି ପର୍ଯ୍ୟନ୍ତ ହେଉଛି ଲଢ଼ି ଚାଲିଛନ୍ତି। ଆଉ ତାଙ୍କର ସିଏ ଯେଉଁ ସେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ନେଇକିନା ହେଉଛି ସେ ବର୍ତ୍ତମାନ 2024 ଇଲେକ୍ସନରେ ଅଛି ସେ ଲାଗିଛନ୍ତି, ଆଉ ତାହା ସତ୍ୟରେ ପରିଣତ ହେବା ପାଇଁ ଯାଉଛି। ତେଣୁ ମୁଁ ଏଥରକ ଭାଇ ଭୁବନେଶ୍ୱର ବାସିନ୍ଦାମାନଙ୍କୁ, ମଧ୍ୟ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି ଯେ ଜଗନ୍ନାଥ ପ୍ରଧାନକୁ ଏଥରକ ସପୋର୍ଟ କରନ୍ତୁ। ଆପଣ ଦେଖିବେ ସେ ଶତ ପରିଷଦ ଗ୍ୟାରେଣ୍ଟି ଦେଇ ଆଗକୁ କେମିତି ଭୁବନେଶ୍ୱର ସରସ ସୁନ୍ଦର ସବୁଜ ସୁନ୍ଦର ହେଇପାରିବ ସେ ତାହା କରିବେ। ଗରିବ ଲୋକମାନଙ୍କୁ ମଧ୍ୟ ସେ ଆଗକୁ ନେଇପାରିବେ।